ନମସ୍କାର। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ହାରିଗଲା ପରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି କି ବହୁତ ଲୋକମାନେ କାନ୍ଦୁଛନ୍ତି, ଆଉ ବେଶୀ ବୃଦ୍ଧ ବୃଦ୍ଧାମାନେ କହୁଛନ୍ତି, ଆମ ପୁଅ ଭଳିଆ ଆମେ ନବୀନ ସାର୍ଙ୍କୁ ଭଲ ପାଉଥିଲୁ। ଆଉ ବହୁତ ଲୋକ କହୁଛନ୍ତି ଯେ ସେ ଆମ ପାଇଁ କ'ଣ କରିଛି, ସେ ହାରିଗଲା ବହୁତ ଭଲ, ଆଉ ଖୁସି ମନାଉଛନ୍ତି। ପ୍ରକୃତରେ ନବୀନ ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି, ଆଉ ମୁଁ ତା ଭିତରୁ ଆପଣମାନଙ୍କୁ କିଛି ଯୋଜନା ବିଷୟରେ କହୁଛି, ଆପଣ ଶୁଣନ୍ତୁ, ତାପରେ ଭାବିବେ କି ନବୀନ ସାର୍ ଆମ ପାଇଁ କିଛି କରିଛନ୍ତି କି ନାହିଁ। BSKY health card, BSKY ନବୀନ କାର୍ଡ଼, ମିଶନ ଶକ୍ତି, ମିଶନ ଶକ୍ତି ବଜାର, ମିଶନ ଶକ୍ତି କ୍ୟାଫ୍, ନୂଆ ଓ ସ୍କଲାରସିପ୍, SCB new campus, ମମତା ଯୋଜନା, ରେସନ କାର୍ଡ଼, କାଳିଆ ଯୋଜନା, କାଳିଆ student scholarship, Kalia marriage fund, COVID-19 pension scheme, India hockey teams main sponsor Odisha, new Barabati stadium, Biju ସେତୁ, ବିଜୁ ଶ୍ରମିକ ଯୋଜନା, ତାପରେ ହରିଶ୍ଚନ୍ଦ୍ର ସହାୟକ ଯୋଜନା, 5ଟି ସ୍କୁଲ, ମୋ ସ୍କୁଲ, ମୋ ସେବା କେନ୍ଦ୍ର, ମୋ ସରକାର, ମୁକ୍ତ ଯୋଜନା, ତାପରେ ନିରାମୟ, ଫ୍ରି ମେଡ଼ିସିନ ଫର୍ ଅଲ୍, ନିଦାନ, free health checkup to all, ମୋ ଘର ଯୋଜନା, ଆମ ବ୍ୟାଙ୍କ, ସ୍ୱୟଂ ଯୋଜନା, ଦାମନ ଯୋଜନା, ରକ୍ଷକ ଯୋଜନା, କୃଷକ ଓଡ଼ିଶା, ସିନିୟର ସିଟିଜେନ୍ ତୀର୍ଥଯାତ୍ରା ଯୋଜନା, ଜଗନ୍ନାଥ ଏକ୍ସପ୍ରେସ୍, ଅଭଡ଼ା ଯୋଜନା, ଏମିତି ବହୁତ କିଛି। ଆପଣମାନେ ଥରେ ପୁରୀ ଯାଆନ୍ତୁ ଆଉ ଦେଖନ୍ତୁ ସେଠି ସେ ସବୁ କ'ଣ କ'ଣ ସବୁ କରିଛନ୍ତି। ଆପଣମାନେ ଥରେ ଦେଖିଲେ ଜାଣିବେ ନବୀନ ସାର୍ ଆମ ପାଇଁ କ'ଣ କରିଛନ୍ତି। ଯେତେବେଳେ ତାଙ୍କ କଥା ଭାବିବାର ଥିଲା, ସେତେବେଳେ ଆମେମାନେ ଭାବିଲେ ନାହିଁ। ଏବେ ଯେତେବେଳେ ଦୂରେଇ ଯାଉଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଉ ଆଖିରେ ଲୁହ ଢାଳୁଛନ୍ତି। ଢାଳିଲେ କ'ଣ ହେବ? ଆପଣମାନେ ତ ଦୂରେଇ ଦେଇଛନ୍ତି ତାଙ୍କୁ। ବାସ୍, ଆପଣମାନେ ତାଙ୍କୁ କେବଳ ହୃଦୟରୁ ଥରେ ଧନ୍ୟବାଦ ଦିଅନ୍ତୁ ଆଉ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ। ଜୟ ଜଗନ୍ନାଥ।